ବିଜେପି ରାସ୍ତାରେ ଚାଷୀ ଅଡୁଆ। ପଞ୍ଜାବ ପୌର ନିର୍ବାଚନରେ ବାଜି ମାରିଲା କଂଗ୍ରେସ। ପଞ୍ଜାବ ଚାଷୀଙ୍କ ନେତୃତ୍ୱରେ ଦିଲ୍ଲୀ ସୀମାରେ ଚାଲିଥିବା ଚାଷୀ ଆନ୍ଦୋଳନ ମଧ୍ୟରେ ପଞ୍ଜାବରେ ପ୍ରଥମ କରି ନିର୍ବାଚନ ଅନୁଷ୍ଠିତ ହୋଇଛି, ଯେଉଁଥିରେ ବିଜେପି ପ୍ରତି ଜନତାଙ୍କ ଅସନ୍ତୋଷ ସ୍ପଷ୍ଟ ବାରି ହୋଇପଡ଼ିଛି। ଫେବୃଆରୀ 14ରେ 117 ପୌର ପରିଷଦ ପାଇଁ ଭୋଟ ଗ୍ରହଣ ହୋଇଥିଲା। ଆଜି ନିର୍ବାଚନ ଫଳ ବାହାରୁଥିବା ବେଳେ ଆରମ୍ଭରୁ ପ୍ରାୟ ସବୁ ସ୍ଥାନରେ କଂଗ୍ରେସ ପ୍ରାର୍ଥୀ ଆଗରେ ରହିଛନ୍ତି। ଗୁରୁଦାସପୁରର ମୋଟ 29ଟି ୱାର୍ଡ ମଧ୍ୟରୁ 15ଟିରେ କଂଗ୍ରେସ ପ୍ରାର୍ଥୀ ବିପୁଳ ଭୋଟରେ ବିଜୟୀ ହୋଇଛନ୍ତି। ସେହିପରି ସୁଲତାନପୁରର 7ଟି ୱାର୍ଡରୁ 2ଟିରେ ଅକାଳୀ ଦଳ ଓ ଅନ୍ୟ 5ଟିରେ କଂଗ୍ରେସ ବାଜିମାତ କରିଛି। ସେପଟେ ପଟିଆଲାର ରାଜପୁରା ନଗର କାଉନସିଲ ଅଞ୍ଚଳରେ 31ଟି ୱାର୍ଡରୁ 27ଟିରେ କଂଗ୍ରେସ ଜିତିଛି। 2ଟିରେ ବିଜେପି ପ୍ରାର୍ଥୀ ବିଜୟୀ ହୋଇଥିବା ବେଳେ ଗୋଟିଏ ସିଟ୍ ଅକାଳୀ ଦଳ ଖାତାରେ ପଡ଼ିଛି। ଅମୃତସର ଜିଲ୍ଲାରେ 15ଟି ୱାର୍ଡ ମଧ୍ୟରୁ 8ଟିରେ ଅକାଳୀ ଦଳ ଆଗରେ ଥିବା ରହିଛି, 7ଟି ସିଟ୍ କଂଗ୍ରେସ ହାତକୁ ଯାଇଛି। ସେହିପରି ମୋଗାରେ ଅକାଳୀ ଦଳ ହାତକୁ 15ଟି ସିଟ୍ ଯାଇଥିବା ବେଳେ କଂଗ୍ରେସ ହାତକୁ ଯାଇଛି 20ଟି ସିଟ୍। ବିଜେପି ମାତ୍ର ଗୋଟିଏ ସିଟ୍ ପାଇଛି। ସେହିଭଳି ଆପ୍ 4ଟି ସିଟ୍ରେ ଜିତିଥିବା ବେଳେ ଅନ୍ୟ 10ଟିରେ ସ୍ୱାଧୀନ ପ୍ରାର୍ଥୀ ଜିତିଛନ୍ତି। ଆହୁରି ଅନେକ ସ୍ଥାନରେ ଫଳାଫଳ ଆସିନଥିବା ବେଳେ ଦିଲ୍ଲୀରେ ଚାଷୀ ଆନ୍ଦୋଳନ ଯୋଗୁଁ ବିଜେପି ହାତରୁ ଅନେକ ସିଟ୍ ଖସିଯାଇଛି ବୋଲି ଚର୍ଚ୍ଚା ହେଉଛି।